ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ମାର୍କେଟ ଷ୍ଟାଇଲରେ କ୍ରିସ୍ପି ଭେଲପୁରୀ। ଯେମିତି ମାର୍କେଟରେ ଖାଇଲେ ଟେଷ୍ଟ ହୁଏ, ସେମିତି ଆଜି ଆମେ ଘରେ ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି, ପୁରା ମାର୍କେଟ ଭଳିଆ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଭେଲପୁରୀ। ତ ଭେଲପୁରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ମଇଦା ନେଇଯାଇଛି। ମଇଦାରେ କ'ଣ ମେଥି ପତ୍ର, ଲୁଣ ତାକୁ ଭଲସେ ଦେଇ ଦେଇକି, ତାକୁ ଭଲସେ ଗୋଟେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଟେ do ତିଆରି କରିଦେବା। ଟାଇଟ୍ do ତିଆରି କରିବେ, ନରମ କରିବେନି, ନହେଲେ ଭେଲପୁରୀଟା ଖାସ୍ତା ହେବନି। ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଟାଇଟ୍ do ଗୋଟେ ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ବେଶିକା ମଇଦା ନେଇଥିଲି, ତ ଗୋଳି ପାଣି ମୋ ସ୍ୱାମୀଙ୍କୁ ଦେଇଥିଲି ଗୋଳିବା ପାଇଁ। ସେଠି ଚାହା ପିଇ ପିଇ ଭେଲପୁରୀଟାକୁ do ଗୋଳଉଥିଲେ। ତାକୁ ଗୋଳି ସାରିକି 10-15 ମିନିଟ୍ ରେଷ୍ଟ କରିଦେବା। ତାପରେ ଚାଲନ୍ତୁ ତା ପାଇଁ କ୍ରିମ୍ ବନେଇଦେବା। କ୍ରିମ୍ କର୍ଣ୍ଣଫ୍ଲାୱାର ଓ ତେଲ ନେଇକି ତା ପାଇଁ କ୍ରିମ୍ ବନେଇଦେଲେ। ଏବେ 10-15 ମିନିଟ୍ ହେଇଗଲାନି, ଢାଙ୍କା ବାହାର କରିକି ତାକୁ ଗୋଳା କରିନେବା। ବଡ଼ ବଡ଼ ଗୁଳା କରିକି ତା ସେଥିରେ ସେଥିରେ ତେଲ ଭଲସେ ମଖିଦେବା, ଯେମିତି ଶୁଖିବନି। ଶୁଖିଗଲେ ଭେଲପୁରୀଟା ହେଉଛି ଫୁଲିବନି। ତେଲ ଦେଇଦେଲେ। ଚାଲନ୍ତୁ ଏଠି ବେଲିକି ତାକୁ କନ୍ ଟାଇପ୍ରେ ମୁଡ଼ି ନେବା। ଦେଖନ୍ତୁ, ମୁଁ ଏଠି ବେଲୁଛି। ବେଶୀ ମୋଟା ରଖିବେନି କି ବେଶୀ ପତଳା କରିବେନି, ଭଲସେ ବେଲି ନେବେ ତାକୁ। ତାକୁ ବେଲିବା ପାଇଁ ମାର୍ବଲ ଦରକାର, ନହେଲେ କାଠରେ ବେଲି ପାରିବେନି। ମୁଁ ଏଠି ବେଲି ନେଲି। ତାପରେ ସେ ମାଖନଟାକୁ ମୁଁ ଦେଇଦେଲି ଭଲସେ। ମାଖନଟା ତା ସାଥିରେ ତା ଉପରେ ଭଲସେ ମେଲେଇକି ଦେବେ। ମାଖନଟା ଦେଇଦେଲି। ତାପରେ ତାକୁ ମଝିରେ ଗୋଟେ କଟ୍ ଦେଇଦେବି। ଅଳ୍ପ ଗୋଟେ ମଇଦାର ଗୋଟେ ପେଣ୍ଡା ନେଇକି ତାକୁ ଭଲସେ କନ୍ ଆକାରରେ ମୁଡ଼ି ନେବି। ଦେଖନ୍ତୁ, ମୁଁ କେମିତି ମୁଡ଼ଉଛି, ସେମିତି ମୁଡ଼େଇବେ। କନ୍ ସାଇଜ୍ରେ ହିଁ ମୁଡ଼ାଯିବ। କ'ଣ ହେବେ ହେଇଗଲା। ତାପରେ ତାକୁ ଭଲସେ ସେ କନ୍ ସାଇଜ୍ଟା ଭଲ ତା ଭିତରକୁ ପୂରେଇକି ଏମିତି ଜାକି ଦେବେ, ଯେମିତି ମୁଁ କରୁଛି। ଦେଖନ୍ତୁ, ହେଇଗଲା। ତାପରେ ତାର ମଝିରେ ଅଗଟାକୁ ଟିକେ କାଟିଦେଇ ସେଇଠି ତେଲ ଟିକେ ଲଗେଇଦେବେ, ନହେଲେ ଶୁଖିବନି ସେ ଜିନିଷଟା। ଅଏଲ୍ଟା ଦେଲେ ଶୁଖିବନି। ଆଉ ଗୋଟେ ସେମ୍ ପ୍ରୋସେସ୍ରେ ମୁଁ ବତାଉଛି। ଦେଖନ୍ତୁ, ଗୋଟେ ବେଲି ନେଇଛି, ସେଥିରେ ପୁଣି ଭଲସେ ମାଖନ ଦେଇଦେଇଛି। ତାକୁ ମଝିରୁ କଟ୍ କରିକି ସେମିତି ଫେର୍ କନ୍ ଟାଇପ୍ରେ ହିଁ ତାକୁ ହେଉଛି ମୁଡ଼େଇବା। ଦେଖନ୍ତୁ, ମୁଁ ମୁଡ଼ଉଛି। ସେମ୍ ସେମ୍ ପ୍ରୋସେସ୍ରେ କରିବେ। ଦେଖନ୍ତୁ, କନ୍ ଟାଇପ୍ରେ ଭଲସେ ମୁଡ଼ିବେ। ଏଇ ମୁଡ଼ାଟା ହିଁ, ମୁଡ଼ାଟା ଠିକ୍ ନହେଲେ ଭେଲପୁରୀଟା ଭଲସେ ଫୁଲିବନି। ମୁଡ଼େଇକି ଦେଖନ୍ତୁ, ସେ ମୁଁ ଯେମିତି କରୁଛି, ସେମ୍ ପ୍ରୋସେସ୍ରେ କରିବେ। ମୁଡ଼ା ସରିଗଲା। ତାପରେ ସେମ୍ ସେମ୍ ପ୍ରୋସେସ୍ରେ ତା ଅଗଟାକୁ ଟିକେ କାଟିକି ସେଇଥିରେ ତେଲ ଲଗେଇ ଦେଇ, ସେ ଅଗଟା କାଟିଲେ ହିଁ ଭେଲପୁରୀଟା ମାନେ ପସ୍ତ ପସ୍ତ ହୋଇକି ହେଉଛି ଫୁଲିବ। ସେ ଯେଉଁ କାଟିକି ରଖିଥିଲେ, ତାକୁ 5-10 ମିନିଟ୍ ଛାଡ଼ିଲା ପରେ ତାକୁ ବେଲିବା। ଦେଖନ୍ତୁ, ବେଲିବେ, ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ମାନେ ଚାରିଆଡ଼ୁ ପୁରା ସମାନ ଭାବରେ ବେଲିବେ। ଏବେ ମୁଁ କଢ଼ାଇରେ ତେଲ ଗରମ କରି ତାକୁ ଛାଡ଼ି ଦେଇଛି। ତେଲ ସେ ଭେଲପୁରୀଟା ଫୁଲି ଫୁଲି ଆସିବା ଭିତରେ ତା ଭିତରେ ହିଁ ତେଲ ଢାଳାଯିବ। ତା ଉପରେ ଯେତେ ତେଲ ଢାଳିବେ, ସେ ଯେଉଁ ଆମେ କାଟିକି ରଖିଥିଲେ, ସେ ଯେଉଁ ଭାଙ୍ଗଟା ଥିଲା, ତାହାରି ଉପରେ ତେଲ ଢାଳିବେ, ତାହେଲେ ସେ ଫୁଲିବ। ଯେତେ ତେଲ ଢାଳିବେ, ସେ ସେତେ ଫୁଲିବ। ଦେଖନ୍ତୁ, ମୁଁ ତେଲ ଏଠି ଢାଳୁଛି। ଜାଗାଟା ଟିକେ ସର୍ଟ ହେଇଯାଇଛି, କଢ଼େଇଟା ଛୋଟ ହେଇଯାଇଛି। ଆଉ ଟିକେ ବଡ଼ କଢ଼େଇ ହେଇଥିଲେ ଭଲ ହେଇଥାନ୍ତା। ମୁଁ ତେଲ ଢାଳିଦେଲି, ସେଇଟା ଭଲସେ ଫୁଲିଗଲା। ତାକୁ ଗୋଟେ ସାଇଜ୍ରେ ନଉଟି ଦେବେ। ତାକୁ ତାକୁ 2-3 ମିନିଟ୍ ତାକୁ ଛାଡ଼ିଦେବେ। ତାପରେ ତାକୁ ଗୋଟେ ଛୁରୀରେ ଗୋଟେ ସାଇଡ଼୍ଟା କାଟିଦେବେ ନା, ସେ ଭେଲପୁରୀରୁ ତେଲଟା ବାହାରିବ। ନ କାଟିଲେ ତେଲଟା ଭେଲପୁରୀରୁ କାଢ଼ି ହେବନି। ଏମିତି ଦେଖନ୍ତୁ, ମୁଁ ଯେମିତି କରୁଛି, ସେମିତି କରିବେ। ଏମିତି ଏମିତି କଲେ ତେଲଟା ପୁରୀ ଭିତରୁ ଭଲସେ ବାହାରିଯିବ। ଦେଖନ୍ତୁ, ପୁରୀଟା କେତେ ଖାସ୍ତା ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମାର୍କେଟଠୁ ଆହୁରି ଘରେ ତିଆରି ବହୁତ ଟେଷ୍ଟ ଲାଗିବ।